ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ଆପଣମାନେ ସ୍ୱୟଂ ଯୋଜନାରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, କ'ଣ କ'ଣ ସବୁ କାଗଜପତ୍ର ଲାଗିବ, ଏହା ବିଷୟରେ ଏବେ କହିବି ସବୁ ଗୋଟି ଗୋଟି କରିକି। ଆପଣମାନେ ସେଥିପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହି ସ୍ୱୟଂ ଯୋଜନାରେ ଆବେଦନ କଲେ ଆପଣମାନଙ୍କୁ ପାସପୋର୍ଟ ସାଇଜ୍ର ଏକ ଫଟୋ ଦରକାର ପଡ଼ିବ। ଏହା ସହିତ ବୟସ ପ୍ରମାଣପତ୍ର, ଯେପରିକି Aadhaar card, voter ID card, PAN card, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର, ଏ ସବୁ ମଧ୍ୟରୁ ଆପଣ ଯେଉଁଟା ଦେଲେ ଚଳିବ। ଆପଣଙ୍କ ପାଖରେ ତ ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ଦେଇପାରିବେ। ବାସସ୍ଥାନ ପ୍ରମାଣପତ୍ର, ଏଥିରେ ମଧ୍ୟ ଆପଣମାନେ ଆଧାର କାର୍ଡ଼ର ବ୍ୟବହାର କରିପାରିବେ, ଭୋଟର ଆଇଡ଼ିର ବ୍ୟବହାର କରିପାରିବେ, ବିଦ୍ୟୁତ bill, ration card, driving licence, ଏଭଳି ସବୁ ଗୁଡ଼ିକ ବ୍ୟବହାର କରିପାରିବେ। ଓ ବାର୍ଷିକ ଆୟ ପ୍ରମାଣପତ୍ର, ଏହା ମଧ୍ୟ ଦରକାର ପଡ଼ିବ। ବାର୍ଷିକ ଆୟ ପ୍ରମାଣପତ୍ର ନହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ନହେଲେ କାଳିଆ ଯୋଜନା କାର୍ଡ଼। ଆପଣଙ୍କ ପାଖରେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବ, ଆପଣ ସେଇ କାର୍ଡ଼ର ବ୍ୟବହାର କରିପାରିବେ। ଉଦ୍ୟମ ପଞ୍ଜୀକରଣ, ଉଦ୍ୟମ ଯେଉଁ ଉଦ୍ୟମ ପୋର୍ଟାଲ ରହିଛି, ଏଇ ଉଦ୍ୟମ ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିବେ, ନହେଲେ ଆସିଷ୍ଟେଡ଼ ସାର୍ଟିଫିକେଟ୍ ଦରକାର। ଆଉ ଜାତି ଓ ଭିନ୍ନକ୍ଷମ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, SC କି ST କି OBC, ଆପଣଙ୍କର କେଉଁ ଜାତି, ଜାତି ପ୍ରମାଣପତ୍ର ନହେଲେ ଭିନ୍ନକ୍ଷମ ପ୍ରମାଣପତ୍ର, କିନ୍ନରଙ୍କ ଦ୍ୱାରା ନିଜସ୍ୱ ଘୋଷଣା ନାମ, ଏଇସବୁ ଗୁଡ଼ିକ ଆପଣଙ୍କର କାଗଜପତ୍ର ଗୁଡ଼ିକ ଲାଗିବ। ଆପଣ ଯଦି ଏହି ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆବେଦନ ନିମନ୍ତେ ଆବଶ୍ୟକ କାଗଜପତ୍ର ଏଇସବୁ ଗୁଡ଼ିକ ଲାଗିବ। ଆପଣମାନଙ୍କ ପାଖରେ ଏଇସବୁ ଗୁଡ଼ିକ ମହଜୁଦ ହେବା ଦରକାର। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ନାହିଁ, ତେବେ ଆପଣମାନେ ଏହି ସ୍ୱୟଂ ଯୋଜନାରେ ଆବେଦନ କରିପାରିବେ ନାହିଁ।